ବିଶ୍ୱ ସଂଯୋଗରେ ରୋଟାରୀର ବାର୍ତ୍ତା ନେଇ ସାଇକେଲ ଯୋଗେ ସାତଗୋଟି ଦେଶ ଯାତ୍ରା କରିବାର ଅଭିପ୍ରାୟରେ କେରଳର କାଲିକୋଟରୁ ବାହାରିଥିବା ଦୁଇ ଯୁବ ରୋଟାରିଆନ୍ଙ୍କୁ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରୋଟାରୀ ଭବନ ପରିସରରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ରୋଟାରୀ କ୍ଲବ ସଭାପତି ମାତୃଦତ୍ତ ଦାସ, ରୋଟାରୀ କ୍ଲବ ଅନ୍ସିର ସଭାପତି ସଞ୍ଜୀବ ଜଟାନିଆ, ବରିଷ୍ଠ ରୋଟାରିଆନ୍ ସୁବ୍ରତ କର, ଉମାକାନ୍ତ ମିଶ୍ର, ନିକୁଞ୍ଜ ମହାନ୍ତି ପ୍ରମୁଖ ଯୋଗଦେଇ ଦୁଇ ଯୁବ ରୋଟାରିଆନ୍ କେଭି ଫୈସ ଓ କେ ରାଜିତଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଖୁସି, କାରଣ ତିନି ମାସ ତଳେ ଚେନ୍ନାଇରୁ ଦୁଇ ଜଣ ଆସିଥିଲେ, ସେମାନେ ନେପାଳ ଆଉ ଭୁଟାନ ବୁଲିକି ଯାଇଥିଲେ, ଆମ ବାଲେଶ୍ୱର କ୍ଲବ ଦେଇକି ଯାଇଥିଲେ। ଆଜି ଆହୁରି ବଡ଼ ଟ୍ରିପ୍ ସେମାନେ ଗୋଟେ ଆମେ ପାଇଛୁ। ଏମାନେ କିନ୍ତୁ କାଲିକଟରୁ ଆସୁଛନ୍ତି, କେରଳର ସବୁଠୁ ଜନଗହଳି ସହର କାଲିକଟ। କାଲିକଟରୁ ଆସିଛନ୍ତି ଦୁଇ ଜଣ ରୋଟରିଆନ୍ ଭାଇ। ସେମାନେ ସାଇକେଲରେ 8000 କିଲୋମିଟର ବୁଲିବେ। 4000 କିଲୋମିଟର ହେଉଛି ଆମ ଭାରତବର୍ଷ ଦେଶ ଭିତରେ, ଆଉ 4000 କିଲୋମିଟର ହେଉଛି ଭାରତବର୍ଷ ବାହାରେ। ସାତଟି ଦେଶକୁ ସେମାନେ କଭର କରିବେ। ତା ଭିତରେ ରହିଛି ନେପାଳ, ଭୁଟାନ, ମ୍ୟାନମାର, ଆପଣଙ୍କର ଇଣ୍ଡିଆ ତ ରହିଲା, ଥାଇଲାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର, ସାତଟି ଦେଶକୁ ସେମାନେ କଭର କରିବେ। ବିଶ୍ୱବାର୍ତ୍ତା ନେଇ ବାହାରିଥିବା ସେମାନଙ୍କ ଯାତ୍ରାର ମଙ୍ଗଳ କାମନା କରିବା ସହ ସାମ୍ପ୍ରତିକ ସ୍ଥିତିରେ ରୋଟାରୀ କ୍ଲବର କାର୍ଯ୍ୟଧାରା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଗତ 9 ତାରିଖରେ କେରଳର କାଲିକଟରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ଇତିମଧ୍ୟରେ ଭାରତର ଏକାଧିକ ରାଜ୍ୟ ପରିକ୍ରମା ସହ ବାଲେଶ୍ୱରରେ ସେମାନେ ପହଞ୍ଚିଛନ୍ତି। 8000 କିଲୋମିଟର ଯାତ୍ରାରେ ଭାରତ ସମେତ ନେପାଳ, ଭୁଟାନ, ମିଆଁମାର, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର ଆଦି ସାତଗୋଟି ଦେଶ ପରିକ୍ରମା କରିବା ଲକ୍ଷ୍ୟ ଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ରୋଟାରୀ କ୍ଲବ ପକ୍ଷରୁ ମିଳିଥିବା ଆତିଥ୍ୟକୁ ନେଇ ସେମାନେ ସନ୍ତୋଷ ପ୍ରକାଶ କରିଥିଲେ। ରୋଟାରୀ ବିଶ୍ୱକୁ ସଂଯୋଗ କରେ ଏହି ବାର୍ତ୍ତା ସାତ ଦେଶରେ ବାଣ୍ଟିବେ ବୋଲି ଅଭିଯାତ୍ରୀମାନେ କହିଛନ୍ତି। ସୌରଭ ବେହେରା, ବିକ୍ରମଜିତ କର, ଯଶୋଦାନନ୍ଦନ ଆସ, ବିଶ୍ୱଜିତ ପଣ୍ଡା, ପରେଶ ଗାୟନ, ସୁଖମୟ ଦାସ, ଭି ଉଦୟ କୁମାର, ବିକାଶ କର, ସପନ ମହାପାତ୍ର, ଭାବଗ୍ରାହୀ ମହାନ୍ତି, ସାଇଲ ହୋଦା, ସତ୍ୟନାରାୟଣ ନନ୍ଦ ପ୍ରମୁଖ ବାଲେଶ୍ୱରର ବିଭିନ୍ନ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ।